75 ଦିନର ଡ୍ୟୁଟିରେ ଉଦ୍ଧାର କଲେ 76 ଜଣ ନିଖୋଜ ଶିଶୁଙ୍କୁ। ଜଣେ ମହିଳା ପୋଲିସ କର୍ମଚାରୀଙ୍କ ଏଭଳି ସାହସିକତା ଏବେ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଚର୍ଚ୍ଚାରେ ଦିଲ୍ଲୀ ପୋଲିସ ବିଭାଗରେ କାର୍ଯ୍ୟରତ ମହିଳା ହେଡ୍ କନେଷ୍ଟବଳ ଏହି ମହିଳା ପୋଲିସ ଜଣକ ହେଉଛନ୍ତି ସୀମା ଢାକା। ଆଉଟର ନର୍ଥ ଜିଲ୍ଲାର ସମୟପୁର ବାଦଲି ଥାନାରେ ସେ କାର୍ଯ୍ୟରତ। ସୀମା ଅଢ଼େଇ ମାସରେ 76 ଜଣ ନିଖୋଜ ଶିଶୁଙ୍କୁ ସନ୍ଧାନ କରିଥିଲେ। ଏହି କାର୍ଯ୍ୟ ପାଇଁ ସୀମାଙ୍କୁ ଆଉଟ୍ ଅଫ୍ ଟର୍ନ ପ୍ରମୋସନ ମିଳିଛି। ଦିଲ୍ଲୀ ପୋଲିସ କମିଶନରଙ୍କ ଆଦେଶ ଅନୁସାରେ ତାଙ୍କୁ ଏଏସ୍ଆଇ ଭାବେ ପଦୋନ୍ନତି ମିଳିଛି। ତାଙ୍କର କର୍ତ୍ତବ୍ୟ ନିଷ୍ଠା ଧୈର୍ଯ୍ୟ ଦେଖି ଉଚ୍ଚ ଅଧିକାରୀମାନେ ତାଙ୍କୁ ଏହି ପ୍ରମୋସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୀମା କହିଛନ୍ତି ଏପରି କାମ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ବିଶେଷ କରି ସବୁଠାରୁ ବିପଦପୂର୍ଣ୍ଣ ଥିଲା ପଶ୍ଚିମବଙ୍ଗରୁ ଏକ ନାବାଳକୁ ଖସାଇ ଆଣିବା। ପିଲାଟିକୁ ଆଣିବା ପାଇଁ ସେ ଅକ୍ଟୋବରରେ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ତାକୁ ସୁରକ୍ଷିତ ଭାବେ ସେଠାରୁ ଉଦ୍ଧାର କରି ଆଣିଥିଲେ। ସୀମା 2006ରେ ପୋଲିସ କନେଷ୍ଟବଳ ଭାବେ ଚାକିରି ପାଇଥିଲେ। 2014ରେ ସେ ବିଭାଗୀୟ ପରୀକ୍ଷା ଦେଇ ହାବିଲଦାର ହୋଇଥିଲେ। ତାଙ୍କ ପିତା ମଧ୍ୟ ଦିଲ୍ଲୀରେ ପୋଲିସ ହାବିଲଦାର ଅଛନ୍ତି। ସୀମାଙ୍କର 8 ବର୍ଷର ଏକ ଶିଶୁ ପୁତ୍ର ମଧ୍ୟ ରହିଛି। ଗତ କିଛି ଦିନ ଧରି ଦିଲ୍ଲୀରେ ଅନେକ ଶିଶୁ ନିଖୋଜ ହୋଇଥିବା ଖବର ଚର୍ଚ୍ଚାରେ ରହିଥିଲା। ରିପୋର୍ଟ ଅନୁସାରେ ଦିଲ୍ଲୀରେ ଏବେ ସୁଦ୍ଧା 57,261 ଜଣ ଶିଶୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରୁ 21,631 ଜଣଙ୍କୁ ଠାବ କରାଯାଇଛି। ବଚ୍ଚେ ଟ୍ରେସ୍ କରନା କିଡନାପିଂ ୱାଲେ ଯୋ ବଚ୍ଚେ ଅପନେ ମା ବାପ ସେ ବିଛଡ ଗଏ ହେ ଉନକୋ ମିଲୱାନା ଔର ଉନକେ ପେରେଣ୍ଟସ ସେ मिलने के बाद जो बच्चों को और पेरेंट्स को जो खुशी होती है उनकी आंखों में जो चमक देख के मुझे जो खुशी होती है मुझे सबसे अच्छी और अचीवमेंट मुझे सबसे ज़्यादा ये लगती है। दूसरा सीपी साहब ने जो मेरे काम को देखते हुए मुझे आउट ऑफ टर्न प्रमोशन दिया है तो ये मेरी और जो खुशी है दुगनी हो गई है और मैं काफ़ी खुश हूँ। मुझे खुशी हो रही है और शायद हो सकता है मुझे देख के और भी ऐसे स्टाफ इंक्रीज और वो भी करे इसी तरह से तो मुझे अच्छा लग रहा है। रिपोर्ट।